ରାଇମଣିଆରେ ଅସହ୍ୟ କଲାଣି ବିଜୁଳି କାଟ। ଦିନକୁ 12 ଘଣ୍ଟା ବି ମିଳୁନି ବିଦ୍ୟୁତ ସେବା। ବିଜୁଳି କାଟ ବେଳେ ଭରସା ପାଲଟିଛି ଗଛମୂଳ। ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଧୀନସ୍ଥ ହାତୀଗଡ଼ ବିଦ୍ୟୁତ ସେକ୍ସନ ଅଧୀନରେ ଥିବା 14ଟି ପଞ୍ଚାୟତରେ ଲୋକଙ୍କୁ କଲବଲ କରୁଛି ବିଜୁଳି କାଟ। ଅସହ୍ୟ ଗୁଳୁଗୁଳି ବା ଗ୍ରୀଷ୍ମ ପ୍ରବାହ ସମୟରେ ଦିନକୁ 12 ଘଣ୍ଟା ବିଦ୍ୟୁତ ସେବା ମିଳିବା ଅସମ୍ଭବ ହୋଇପଡ଼ିଛି ବୋଲି ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ସୁକୁମାର ଘୋଷ, କ୍ଷିତିଶ ଦେ, ବ୍ରଜେଶ ରଣା, ପ୍ରଦୀପ ଘୋଷ, ଦିलीप ସାମଲ, ଗୋପାଳ ସାହୁ, ସମୀର ଘୋଡ଼େଇ ପ୍ରମୁଖ ନେତୃସ୍ଥାନୀୟ ବ୍ୟକ୍ତି ଅଭିଯୋଗ କରିଛନ୍ତି। ଗତ 15 ଦିନ ଧରି ବିଦ୍ୟୁତ କାଟ ସବୁ ସୀମା ଟପିଛି। ଏନେଇ ସାଧାରଣ ଲୋକେ ସେକ୍ସନ ଅଫିସକୁ ଫୋନ କଲେ ସନ୍ତୋଷଜନକ ଉତ୍ତର ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଜି ମଧ୍ୟାହ୍ନ ସମୟରେ ରାଇବଣିଆ ପୋଲ ନିକଟରେ ତାର ଛିଡ଼ି ଯାଇଥିବାରୁ କେମସାହି, ଓଲମାରା ଓ ମାକିଡ଼ି ଆଦି ପଞ୍ଚାୟତକୁ ବିଦ୍ୟୁତ ସରବରାହ ଛିନ୍ନ ହୋଇଛି ବୋଲି କୁଆରପୁର ନିବାସୀ ଆଲୋକ ଘୋଡ଼େଇ ପ୍ରକାଶ କରିଛନ୍ତି। ଦିନବେଳା ଅଘୋଷିତ ବିଦ୍ୟୁତ କାଟ ହେଲେ ଲୋକେ ଦଳ ଦଳ ହୋଇ କିଏ ଗାଁ ମୁଣ୍ଡ ଗଛ ମୂଳକୁ ଚାଲି ଆସୁଛି ତ କିଏ ନିଜ ବାଡ଼ିରେ ଗଛ ତଳେ ଘଣ୍ଟା ଘଣ୍ଟା ବସୁଛି। ପୁଣି ଆଉ କିଏ ଘରର ପିଣ୍ଡାରେ ବିଞ୍ଚଣା ଧରି ବସିବା ସହ ଗରମରେ ଆଉଟୁ ପାଉଟୁ ହେଉଛି। ଦିନରେ ବିଜୁଳି କାଟ ଯୋଗୁଁ ଲୋକେ ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ ପିଇବା ପାଣି ମଧ୍ୟ ଆବଶ୍ୟକ ମତେ ପାଇପାରୁନାହାନ୍ତି। ଆଜି ଏନେଇ ଜଳେଶ୍ୱର ବହୁ ନେତା, ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ନିକଟରେ ଗୁହାରି କରିଛନ୍ତି। ନିରନ୍ତର ବିଦ୍ୟୁତ ସେବା ନ ମିଳିଲେ ଅଞ୍ଚଳବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ମାନସ କୁମାର ଘୋଷ, ଘର ଘର କୁମରପୁର। ଆଜି ରାଇବଣିଆ ଅଞ୍ଚଳରେ ଦୀର୍ଘ 15 ଦିନ ହେଲା ଯେଉଁ ବିଦ୍ୟୁତ ସେବା ଲୋକମାନଙ୍କୁ ମିଳୁନାହିଁ, ଏ ବାବଦରେ କ'ଣ କହିବେ? ଏ ବାବଦ କହିବାକୁ ଚାହୁଁଛି ଯେ ମୁଁ ବହୁତ ଗାଁ ଲୋକ ବହୁତ ହଇରାଣ ପାଉଛନ୍ତି। ପିଲାମାନେ ପାଠ ପଢ଼ାର ଅସୁବିଧା ହେଉଛି ବହୁତ। ମାନେ ଆମେ ଅଧିକାଂଶ ସମୟ ଗଛ ମୂଳେ ବସୁଛୁ। ଏମିତି ହେଲେ ଆମେ ଧାରଣାରେ ବସିବୁ। ହ୍ୟାଲୋ, ଦିलीप ମହାପାତ୍ର, ଘର ରାଇବଣିଆ। ଏ ଯେଉଁ ଆଜକୁ 15 ଦିନ ହେଲା ରାଇବଣିଆ ଅଞ୍ଚଳର ଯେଉଁ ବିଦ୍ୟୁତ ସେବା ଠିକ୍ ଭାବରେ ଲୋକ ପାଉନାହାନ୍ତି, ଏ ବାବଦରେ କ'ଣ କହିବେ? ଲାଇନ୍ ବହୁତ ଅସୁବିଧା ହେଉଛି। ଏଠି ଲାଇନ୍ ଠିକ୍ଠାକ୍ ରହୁନାହିଁ। ଆଉ ଗରମରେ କେହି ରହିପାରୁନାହାନ୍ତି, ଗଛ ମୂଳରେ ରହୁଛନ୍ତି। ଆଉ ଏଇଟା ବାରବାର ଯାଇକି ବି ସେଠି କୁହାହେଲାନି, ତାର କିଛି ସମାଧାନ ହେଉନି। ଆଜକୁ 15-20 ଦିନ ହେଇଗଲାନି ଏସବୁ ପ୍ରୋବ୍ଲେମ୍ ହେଉଛି। ପାଠପଢ଼ାର ବି ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଆଉ ବୟସ୍କ ବୁଢ଼ାବୁଢ଼ୀମାନେ ବି ବହୁତ ହଇରାଣ ହେଉଛନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି, ଲାଇନ୍ ରହୁନାହିଁ। ଛୋଟ ଛୋଟ ପିଲା ଅଛନ୍ତି, ବହୁତ ଅସୁବିଧା ହେଉଛି। 15-20 ଦିନ ହେଇଗଲାଣି। ଯାଇଥିଲେ ସବୁ ଯାଇଛନ୍ ରାଇବଣିଆ ଅଞ୍ଚଳରୁ, କେହି ଶୁଣୁନାହିଁ। ଲାଇନ୍ ବହୁତ ଅସୁବିଧା ହେଉଛି। ଦେବଶଙ୍କର ପଣ୍ଡା, ରାଇବଣିଆ ଅଞ୍ଚଳର ଆଜିକୁ 4-5ଟା ପଞ୍ଚାୟତରେ ଆଜି 15 ଦିନ ହେଲାଣି କଣ୍ଟିନ୍ୟୁ ଲାଇନ୍ କଟା ଚାଲିଛି। ଏହି ପ୍ରବଳ ଗରମ ହେତୁ ଲୋକମାନେ ଘର ରହିପାରୁନାହାନ୍ତି, ଗଛ ତଳେ ଆସି ବସୁଛନ୍ତି, ଛାଇ ଜାଗାରେ ଆସୁଛନ୍ତି। ଏମିତି ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କଲାକୁ ସେମାନେ କିଛି ରିପ୍ଲାଏ ଦେଉନାହାନ୍ତି। ଜେଇକୁ ଫୋନ୍ ମାରିଲାକୁ ସେ କହୁଛନ୍ତି ମୁଁ କିଛି ବୁଝିପାରିବିନି। ଆଉ ଏମିତି ଯଦି ବିଦ୍ୟୁତ କାଟ ମାନେ ଏମିତି ଚାଲି ରହିବ ତାହେଲେ ଆମେ ଆନ୍ଦୋଳନକୁ ମାନେ ଇଲେକ୍ଟ୍ରିକ୍ ଅଫିସ ଆଗରେ ଆମେ ଯାଇକି ଆନ୍ଦୋଳନ କରିବୁ। ସେଟା ଦେଲେ ଶ୍ରୀ ସୁକୁମାର ଘୋଷ, ପୂର୍ବତନ ଅଧ୍ୟକ୍ଷ ଜଳେଶ୍ୱର ପଞ୍ଚାୟତ ସମିତି। ଏ ଯେଉଁ ରାଇବଣିଆ ଅଞ୍ଚଳରେ ବିଦ୍ୟୁତ ସେବାରେ ଅସୁବିଧା ହେଉଛି, ଏ ନେଇ କ'ଣ କହିବେ? ସେ କଥା କ'ଣ ଆଉ କହିବି। ଆଜି ଏଇ ଯେଉଁ ମାସେ ଧରିକି ଯେଉଁଭଳି ଭାବରେ ଗରମ ହେଉଛି, ପ୍ରାୟ ସମସ୍ତେ ତାକୁ ଉପଲବ୍ଧି କରୁଛନ୍ତି। ଏବଂ ସେ ମାସେ ଧରିକି ଦିନଟାରେ 12 ଘଣ୍ଟା ବି ଇଲେକ୍ଟ୍ରିକ୍ ସପ୍ଲାଏ ରହୁନି, ଯାହାଫଳରେ ଲୋକମାନେ ରାତିରେ ଗଛ ମୂଳରେ ଶୋଉଛନ୍ତି, ପିଲାମାନେ ପାଠ ପଢ଼ିବାର ସୁବିଧା ସୁଯୋଗ ପାଉନାହାନ୍ତି। ଏବଂ ସାଧାରଣ ଲୋକ କେଉଁଠି ପଦାରେ ଯାଇକି କେଉଁଠି ରାସ୍ତାରେ ଯାଇକି ରାତି ସାରା ରାସ୍ତାଘାଟରେ ଶୋଉଛନ୍ତି। କେତେବେଳେ କ'ଣ ସାପ ଦଂଶନ କରିବ, କ'ଣ ଅସୁବିଧା ହେବ, କ'ଣ ସମସ୍ୟା ହେବ, କାହାକୁ ଗାଡ଼ି ମାଡ଼ିଯିବ। କିନ୍ତୁ ଏ ଇଲେକ୍ଟ୍ରିକ୍ ବାଲାଙ୍କୁ ଆମେ ବାରମ୍ବାର ଯାଇକି ଯେଉଁ ହାତୀଗଡ଼ ଆମର ସେକ୍ସନ୍ ଅଫିସ୍ ଅଛି ସେଠି ବାରମ୍ବାର ଯାଇକି କାଲି ମଧ୍ୟ ଆମେ ଯାଇଥିଲୁ। ଏବଂ ବାରମ୍ବାର କହିଲା ପରେ ମଧ୍ୟ ସେମାନେ କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି, ମନୋପଲି ଚଲେଇଛନ୍ତି। ଏଠି ଯେଉଁମାନେ ଅଛନ୍ତି, ଯେଉଁ ସରକାର କହୁଛନ୍ତି ଯେ ଯେଉଁ କାଷ୍ଟମର କେୟାରର ଯେଉଁ ବସୁଛନ୍ତି, ସରକାର କହୁଛନ୍ତି ଯେ 24x7 କାରେଣ୍ଟ ଦିଆଯିବ। କିନ୍ତୁ ସେଠି ଦେଖିଲା ବେଳକୁ ଯେତେବେଳେ ଗଲେ ସନ୍ଧ୍ୟା 7ଟା ବେଳେ ଗଲେ ମଧ୍ୟ କାଷ୍ଟମର କେୟାରରେ କେହି ରହୁନାହାନ୍ତି, ଅଫିସରେ କେହି ରହୁନାହାନ୍ତି। ଗୋଟେ ଲାଇନମ୍ୟାନ୍ ବସୁଛି, ତାକୁ ପଚାରିଲେ କହୁଛି ଆଜ୍ଞା ମୁଁ କିଛି କହିପାରିବି ନାହିଁ, ଏ ବାବଦରେ ମୁଁ କିଛି କହିପାରିବି ନାହିଁ।
এইଭଳି বিভিন্ন ପ୍ରକାର ସମସ୍ୟା ହେଉଛି ଏବଂ ଏସ୍ଡିଓଙ୍କ ସହିତ କାଲି ମୁଁ କଥା ହେଇଥିଲି, ସିଏ ଆସିବେ କହିଛନ୍ତି ଏବଂ ଆଲୋଚନା କରିବେ କହିଛନ୍ତି, ଆଲୋଚନା କରିକି ୟାର ଆଶୁ ସମାଧାନ କରିବେ କହିଛନ୍ତି। ଯଦି ସିଏ ୟାର ସମାଧାନ ନ କରନ୍ତି ତାହେଲେ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରି ଅଫିସ୍ ଆଗରେ ଧାରଣା ଦେବୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।